ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଆବାର ହାର୍ଦ୍ଦିକ ସ୍ୱାଗତ। ଆପଣ ବୃଷ ରାଶିର ଲୋକ କି? ତେବେ ଏହି ଏପ୍ରିଲ ମାସ ଆପଣଙ୍କ ଜୀବନକୁ ବଦଳାଇପାରେ। କେତେକ ଲୋକଙ୍କ ପାଇଁ ଏହି ମାସ ଆଣିପାରେ ବଡ଼ ସଫଳତା ଏବଂ କେତେକଙ୍କ ପାଇଁ ଏହା ହୋଇପାରେ ଏକ ଚେତାବନୀ। ତେଣୁ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ଆପଣଙ୍କର ଭାଗ୍ୟ, ପ୍ରେମ, ଧନ ଓ ସ୍ୱାସ୍ଥ୍ୟରେ କ'ଣ ହେବ, ତେବେ ଏହି ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗ୍ରହ ସ୍ଥିତି: ଏପ୍ରିଲ 2026ରେ ବୃଷ ରାଶିରେ ଶୁକ୍ର ଓ ବୁଧ ଗ୍ରହର ପ୍ରଭାବ ଖୁବ ଜୋରଦାର ରହିବ। ଏହାର ଫଳରେ ଆପଣଙ୍କର ବ୍ୟକ୍ତିତ୍ୱ ଆକର୍ଷଣୀୟ ହେବ, କିନ୍ତୁ ମଙ୍ଗଳର ପ୍ରଭାବ କେତେକ ସମୟରେ ଆପଣଙ୍କୁ ରାଗି କରିପାରେ। ତେଣୁ ଏହି ମାସରେ ଧୈର୍ଯ୍ୟ ରଖିବା ବହୁତ ଜରୁରୀ। ଚାକିରି ଓ ବ୍ୟବସାୟ: ଏହି ମାସ ବୃଷ ରାଶି ପାଇଁ କ୍ୟାରିୟରରେ ନୂଆ ଦ୍ୱାର ଖୋଲିଦେବ। ଯଦି ଆପଣ ଜବ୍ କରୁଛନ୍ତି, ଆପଣଙ୍କୁ ପ୍ରମୋସନ ମିଳିପାରେ। ବୋସ ଆପଣଙ୍କ କାମରେ ଖୁସି ହେବେ। ନଦୀରୁ ଅପରଚୁନିଟି ଆସିପାରେ। ଯଦି ଆପଣ ବିଜନେସ୍ କରୁଛନ୍ତି, ନୂଆ ଡିଲ୍ ଫାଇନାଲ ହେବ। ପୁରୁଣା ହାନି ରିକଭର ହେବ। ଅପେକ୍ଷା କରିନଥିବା ଲାଭ ମିଳିପାରେ। କିନ୍ତୁ ଏକ ଜରୁରୀ କଥା, ଜଳଦବାଜିରେ କୌଣସି ନିଷ୍ପତ୍ତି ନେବେନି। ଧନ ଓ ଆର୍ଥିକ ସ୍ଥିତି: ଏପ୍ରିଲ ମାସ ଧନ ଦୃଷ୍ଟିରୁ ଭଲ ରହିବ। ଆପଣଙ୍କର ଇନକମ୍ ବଢ଼ିପାରେ। ଅପେକ୍ଷିତ ଧନ ମିଳିପାରେ। ଇନଭେଷ୍ଟମେଣ୍ଟରୁ ଲାଭ ହେବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚ ବଢ଼ିପାରେ। ତେଣୁ ଧନକୁ ସଂରକ୍ଷଣ କରନ୍ତୁ। ପ୍ରେମ ଓ ବିବାହିତ ଜୀବନ: ଏହି ମାସ ପ୍ରେମ ଜୀବନରେ ଖୁସି ନେଇ ଆସିବ। ଯଦି ଆପଣ ସିଙ୍ଗଲ, ନୂଆ ରିଲେସନସିପ୍ ଆରମ୍ଭ ହେବ। ଯଦି ଆପଣ ରିଲେସନସିପ୍ରେ ଅଛନ୍ତି, ବଣ୍ଡିଙ୍ଗ ଆଉ ମଜବୁତ ହେବ। ବିବାହିତ ଜୀବନ: ଜୀବନସାଥୀ ସହ ସମ୍ପର୍କ ଭଲ ରହିବ। କେତେକ ରୋମାଣ୍ଟିକ ଇମୋସନ ମିଳିବ। ପରିବାର ଜୀବନ: ପରିବାରରେ ଖୁସିର ପରିବେଶ ରହିବ। ପରିବାର ସହ ଘୁରିବାକୁ ଯିବେ। ଘରେ ଶୁଭ କାର୍ଯ୍ୟ ହୋଇପାରେ। ବଡ଼ମାନଙ୍କ ଆଶୀର୍ବାଦ ମିଳିବ। ସ୍ୱାସ୍ଥ୍ୟ: ସ୍ୱାସ୍ଥ୍ୟ ପକ୍ଷରୁ ମାସଟି ସାଧାରଣ ରହିବ। ଅଳ୍ପ ଷ୍ଟ୍ରେସ୍ ହୋଇପାରେ। ନିଦ୍ରା ସମସ୍ୟା ହୋଇପାରେ। ସୁପାରିଶ: ଯୋଗ କରନ୍ତୁ, ମେଡିଟେସନ କରନ୍ତୁ, ହେଲ୍ଦି ଫୁଡ୍ ଖାଆନ୍ତୁ। ସତର୍କତା: ଏହି ମାସରେ କାହାକୁ ଅନ୍ଧା ଭାବେ ଭରସା କରନ୍ତୁ ନାହିଁ। ଅତି ରାଗ କରନ୍ତୁ ନାହିଁ। ବଡ଼ ଇନଭେଷ୍ଟମେଣ୍ଟରେ ସାବଧାନ ରୁହନ୍ତୁ। ଶୁଭ ସମୟ, ଶୁଭ ଦିନ: ଶୁକ୍ରବାର, ସୋମବାର। ଶୁଭ ରଙ୍ଗ: ସଫେଦ, ହଳଦିଆ। ଶୁଭ ସଂଖ୍ୟା: 6, 2। ଉପାୟ: ଏହି ମାସରେ ଭାଗ୍ୟ ବଢ଼ାଇବା ପାଇଁ ପ୍ରତି ଶୁକ୍ରବାର ମା ଲକ୍ଷ୍ମୀଙ୍କ ପୂଜା କରନ୍ତୁ। ଗରିବଙ୍କୁ ଖାଦ୍ୟ ଦାନ କରନ୍ତୁ। ସଫେଦ ବସ୍ତ୍ର ପିନ୍ଧନ୍ତୁ। ଏହା କଲେ ଆପଣଙ୍କ ଜୀବନରେ ସକାରାତ୍ମକ ଶକ୍ତି ବଢ଼ିବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ବୃଷ ରାଶିର 2026 ଏପ୍ରିଲ ମାସର ପୁରା ରାଶିଫଳ। ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟରେ ଜଣାନ୍ତୁ ଏବଂ ଏଭଳି ରାଶିଫଳ ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। ଧନ୍ୟବାଦ।